କଥା କହିପାରିବେ ନାହିଁ। ଜାତିରେ ବ୍ରାହ୍ମଣ, ତାର ବାପା ଥିଲେ ବିଦ୍ୟୁତ୍ ମାନେ ସକରେ ମରିଗଲେ। ତାଙ୍କର କ'ଣ ହେଉଛି ଅସୁବିଧା ନା, ତାଙ୍କ ବଡ଼ ଭଉଣୀ ବାହାଘର, ତାଙ୍କର କେହି କିଛି କାମ କରୁନାହାନ୍ତି, ସବୁ ଅଚଳ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ ଆସିଗଲା 8:30। ତ ବର୍ତ୍ତମାନ ଠାରୁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତା ସହିତ ଆପଣମାନେ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଖରା ହେଉଛି ଦେଖ କେମିତି। ତ କାଲି ତ ମେଘ ମାନେ ବହୁତ ଜୋରରେ ଆସିକି ପରଦିନ ତ ଯାହା ହେଇଥିଲା ମେଘ, କାଲି ଆସିକି ପୁରା ଜୋରରେ ମାନେ ଘଡ଼ଘଡ଼ି ବାତ୍ୟା ଏତେ କରିଛି, ଚଡ଼ଚଡ଼ି ମାରିଛି, ମାନେ 10 ଥର ଖଣ୍ଡେ ଅଲରେଡ଼ି ମାରିଥିବ କାଲି। ତ ବହୁତ ଜୋରରେ କିନ୍ତୁ କାଲି ବର୍ଷା ହେଇଛି। ତ ଚାଲ ଆଉ ଲେଟ୍ ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ। ତ ଫ୍ରେଣ୍ଡସ୍ ମାଟି ପୁରା ଓଦା, ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି। ଆଉ ତା ସହିତ ବୋଉ ମୋର ଏଠି କ'ଣ କରୁଛି ନା, ଆମ୍ବ ସରାକୁ ପିସ୍ ପିସ୍ କରି କାଟୁଛି। ଗୋଟେ ଛୁରୀ ଧରିକି କେମିତି ହେଇଛି ଦେଖ, ପୁରା ରସିଲା ରସିଲା ଆମ୍ବ। ଏକ ନମ୍ବର ହେଇଛି, ପଇସା ପଡ଼ିବ ଦେଖିଲେ। ସବୁ କୋଉ କାଳି କରିକି କ'ଣ ବୁଲିବ। ମୁଁ ତ 4 ଦିନରେ ମୋର ଆମ୍ବ ସରା ହେଇଗଲା, ମାସେ ହେଲା କଲେଜ 4 ଦିନ ହେଲା ତାଙ୍କର କ'ଣ ହେଇନି, ସେମାନେ ତାଙ୍କର ଆମ୍ବ ଅଛି ବୋଲି ସେମାନେ ପକାଉଛନ୍ତି। ଆମର ପତଳା ହେଲା ଆଉ। କେମିତି ପିସ୍ ସବୁ ବାହାରି ଦେଖ, ପୁରା ଦରି ଅଖା ଭଳିଆ ବାହାରିଛି ପିସ୍। ତ ଆପଣମାନଙ୍କର ସବୁ କିଏ କିଏ ସବୁ ଆମ୍ବ ସରା ପକାଇଛ ନିହାତି କମେଣ୍ଟ କରିକି କହିବେ। ମୋ ବୋଉ ତ ପକାଇ ଦେଇଛି ଅଲରେଡ଼ି, ପକାଇକି କାଟି ସାରିଲାଣି। 15 ଦିନରେ ଆମ୍ବ ସରା ଶେଷ। ଗୋଟେ ପଟ ଲେୟାର କଳା କଳା, ଗୋଟେ ପଟ ଲେୟାର ପୁରା ଅରେଞ୍ଜ ମ୍ୟାଙ୍ଗୋ କଲର୍। ତା ସହିତ ମାଙ୍କଡ଼ ଆସିକି ଏପଟେ ଖଡ଼ ଖଡ଼ କଲେ। ଆଉ ମୋ ବୋଉ ତ ଏପଟେ କାଟୁଛି, ମୁଁ ଏଠି ବଇଛି ଦେଖୁଛି ଆଉ। ଦେଖା ଯାଉଛି ପୁରା ଅବାଗିଆ। ଆଉ କଟା ଚାଲିଛି ବର୍ତ୍ତମାନ। ସାଇଜ ହେଉଛି ପା। ହଁ, ସାଇଜ କିଏ ଦେଖୁଛି କହିଲୁ, ପୁରା ସ୍କେଲ୍ ପଇଲା ଭଳିଆ ସାଇଜ ହେଉଛି। ଏରା ଜୁଆ ହବନି। କୋଉଥିରେ? ଲଙ୍କା, ଲୁଣ, ମେଥି, ପାନମଧୁରୀ, ଗୁଡ଼ ବି ପକେଇଲେ ହବ ଟିକେ। ହଁ ସେ ଲେଖିଛି, ମୋର ପ୍ରିୟ ବନ୍ଧୁ, ମା ଭଉଣୀମାନେ ତଥା ସାହାଯ୍ୟକର୍ତ୍ତା ନମସ୍କାର। ଏ କାର୍ଡ଼ ଦେବା ବାଲା ଗୁଙ୍ଗା, ସେ କଥା କହିପାରିବେ ନାହିଁ। ଜାତିରେ ବ୍ରାହ୍ମଣ, ତାର ବାପା ଥିଲେ ବିଦ୍ୟୁତ୍ ମାନେ ସକରେ ମରିଗଲେ। ମାଆଙ୍କ ନାମ ଲକ୍ଷ୍ମୀ ଦେବୀ, ତାଙ୍କର 3 ପୁଅ 2 ଝିଅ, ସେମାନେ ମଧ୍ୟ କଥା କହିପାରନ୍ତି ନାହିଁ। 5 ପୁଅଙ୍କ ମଧ୍ୟରୁ 2 ପୁଅଙ୍କ ହାତ ଗୋଡ଼ ତଥା ଆଖି ନାହିଁ ଏବଂ ଅନ୍ୟ 2 ପୁଅ ଏକ ଶରୀରରେ ଜନ୍ମ ନେଇଛନ୍ତି। ଏପରି ଅବସ୍ଥା ଦେଖି ତାର ମା କ୍ୟାନ୍ସରରେ ମରିଗଲେ। ଏମାନଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ମୁଁ ଆପଣଙ୍କୁ ନିବେଦନ କରେ କି ଯଥା ସମ୍ଭବ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ମଙ୍ଗଳ କରିବେ। ମାନେ ମୁଁ ଆପଣଙ୍କୁ ପୁରା କ୍ଲିୟର କରି ବୁଝେଇ ଦେଉଛି, ମାନେ ଯିଏ ଆସିକି ଯେଉଁ କାର୍ଡ଼ଟା ଦେଇଛି ସିଏ ହେଉଛି ଗୋଟେ ମାନେ ଗୁଙ୍ଗା, ମାନେ ସେ କଥା କହିପାରେ ନାହିଁ। ତ ତାକୁ ସାହାଯ୍ୟ ଦରକାର, ସେ ସାହାଯ୍ୟ କରିବା ପାଇଁ କାର୍ଡ଼ଟା ହିଁ ଦେଇଛି। ତା 3 ପୁଅ 2 ଝିଅ ଅଛନ୍ତି। ତାର ମାନେ 3ଟା ଭଉଣୀ, ତା 2ଟା ଭାଇ ଅଛି। ନାଇଁ 3ଟା ପୁଅ 2ଟା ଭାଇ, ସେମାନେ କଥା କହିପାରନ୍ତିନି। 3ଟା ପୁଅ 2ଟା ଝିଅ ନା? ହଁ ବା, 3ଟା ପୁଅ 2ଟା ଝିଅ। ତାଙ୍କ ମଧ୍ୟରୁ ପୁଅ ମଧ୍ୟରୁ 2 ପୁଅଙ୍କ ହାତ ନାହିଁ, ହାତ ଗୋଡ଼ ନାହିଁ ତଥା ଆଖି ନାହିଁ ଏବଂ ଅନ୍ୟ 2 ପୁଅ ଏକ ଶରୀରରେ ଜନ୍ମ ନେଇଛନ୍ତି, ଗୋଟିଏ ଶରୀରରେ ଜନ୍ମ ନେଇଛନ୍ତି। ଏମାନଙ୍କ ବଡ଼ ଭଉଣୀ ବିବାହ ଚଳିବା ପାଇଁ 50 ଟଙ୍କା, 100 ଟଙ୍କା, ଶାଢ଼ୀ, ପ୍ୟାଣ୍ଟ, ଯାହା ଇତ୍ୟାଦି ସାହାଯ୍ୟ କରନ୍ତୁ। ଆମର ଯେଉଁ କ'ଣ ପଇସା ଆସିକି ସେ ଦେଇ ଦେଇକି ଯାଇଛି। ତ ଏଇଆ ହେଉଛି ଆର ଅସୁବିଧା। ଆଉ ବଡ଼ ଭଉଣୀ ବାହା ହେବ, ତାଙ୍କର କେହି ମାନେ ସବୁ ଅଚଳ। ତେଣୁକରି ଏଇ କାର୍ଡ଼ଟା ସେଥିପାଇଁ ଦେଇକି ଯାଇଛି। ସେ କଥା କହିପାରୁନି ନା, ସେ ଲେଖିକି ବି ଦେଇଛି, କହିଲା ଯିଏ ଦେଇଛି ଏଇ କାର୍ଡ଼ଟା ସେ କଥା କହିପାରୁନି। ଦେଖ ଥବ ଦେଇଦେ।
କାହିଁକି ସିଏ କାହାନ୍ତି ସିଏ ତ ପଳେଇଗଣି ପଳେଇଲେ ଆଉ କାହିଁକି କାହିଁକି ପଳେଇଲେ ଆରେ ସେ କୋଉ ଗାଁର କାର୍ଡ ଆଣିକି ଦଉଥିଲା କି ଏଇଟା ଗୁଡ଼ା କି ପ୍ରକାର ପାଗଳାମି ମାନେ କାର୍ଡ ଦଉଛନ୍ତି ତାହେଲେ ଯଦି ଅସୁବିଧା ଅଛି ଠିଆ ହବ ନା ପଢିବ ଜଣେ ଠିଆ ହେଇକି ରଖିବ ନା ସେ ଅଲରେଡ଼ି ଦେଇ ଦେଇ ପଳେଇଲେ ମାନେ କ'ଣ ଏଥିରେ ମୋବାଇଲ ନମ୍ବର ନାହିଁ କି ସ୍କାନର ନାହିଁ କିଛି ନାହିଁ ହୁଁ ଯେଉଁ ଆଇଥିଲେ ନୁହଁ କି ତାଙ୍କର କ'ଣ ହେଉଛି ଅସୁବିଧା ନା ତାଙ୍କ ବଡ଼ ଭଉଣୀ ବାହାଘର ତାଙ୍କର କେହି କିଛି କାମ କରୁନାହାନ୍ତି ସବୁ ଅଚଳ ଇଏ ବି ଗୁଙ୍ଗା ଗୁଙ୍ଗି ଶୁଭୁନି ଆଉ ତ ସେଇ ହିସାବରେ ସେ କାର୍ଡଟା ଦେଇକି ସମସ୍ତଙ୍କର ସାହାଯ୍ୟ ମାଗୁଥିଲେ କି ଲୁଗା ଶାଢ଼ୀ ପ୍ୟାଣ୍ଟ ସାର୍ଟ ଯିଏ ଯାହା ଦେବା କଥା 50 ଟଙ୍କା 100 ଟଙ୍କା ଯିଏ ଯାହା ଦେବା କଥା ଦେବ ତ ସେଇ ହିସାବରେ ମାଗୁଥିଲେ ଭାରି ମନ ଦୁଃଖ ଲାଗେ ଭିଡ଼ିଓଟା କରିପାରିଲେନି ତାଙ୍କୁ ଡାକିକି ନିହାତି ଭିଡ଼ିଓ କରିକି ଆପଣମାନଙ୍କୁ କିଛି ସାହାଯ୍ୟ ମାଗିଥିଲେ ଆପଣମାନେ ନିହାତି କରିଥାନ୍ତେ ତ ସେ ବି ପଳେଇଥିଲେ ମୁଁ ଯାଇକି ଦୌଡ଼ି ଦୌଡ଼ି ଡାକିଦେଲି ତାଙ୍କୁ ଶୁଭିଲାନି ତାଙ୍କ ଆଗକୁ ଦୌଡ଼ି ଦୌଡ଼ି ଯାଇକି ଏଇଠୁ 500 ମିଟର ଖଣ୍ଡେ ପଳେଇଥିଲେ ଆମ ଗାଁ ବାହାରକୁ ପଳେଇଥିଲେ ତ ଦୌଡ଼ି ଦୌଡ଼ି ଯାଇକି ଦେଲି ତ ଅଫସୋସ ସେତିକି ଲାଗିଲା ଯେ ଭିଡ଼ିଓଟା କରିଥିଲେ କେଜାଣି କିଛି ସେଟା ସାହାଯ୍ୟ ମିଳିଯାଇଥାନ୍ତା ଅବଶ୍ୟ ତାଙ୍କର ଫୋନ୍ ପେ କି କ'ଣ ଥବ ନଥବ ଅଲଗା କଥା କିନ୍ତୁ ଥାନ୍ତା ଯଦି ପଚାରି ଦେଇଥାନ୍ତେ ପଚାରି ଦେଇକି ଦେଇ ଦେଇଥାନ୍ତେ ଏକାଥରେ ଆପଣମାନେ କିଛି ସାହାଯ୍ୟ ବି କରିପାରିଥାନ୍ତେ ଯଦି ଟଙ୍କେ 5 ଟଙ୍କା 2 ଟଙ୍କା ହେଇଥାନ୍ତା ତ ଏଇ ଗୋଟିଏ ଖାଲି ଟିକେ ମନ ଦୁଃଖ ଲାଗିଲା ଆଉ କରି ହେଲାନି ଆଉ ହେଲା ସେ ତାଙ୍କର ଚାଲିଛି ଯିଏ ଦେବା କଥା ଯେମିତି ଦେଉଛନ୍ତି କେହି ନ ଦେଉଛନ୍ତି ବୋଲି ନାହିଁ ଯିଏ ଯେମିତି ଦେବା କଥା ଭଲ ମନ୍ଦ ଦେଉଛନ୍ତି ତ ଭଗବାନ ଯେମିତି ତାଙ୍କୁ ବନେଇଛନ୍ତି ଆଉ କ'ଣ କରିବା କେଜାଣି ଚାଲିକି ଯାଇଥାନ୍ତା ଭାବୁଥିଲି ଭିଡ଼ିଓ କରିକି ସାହାଯ୍ୟ ମାଗିବି ବୋଲି କାଳେ କିଏ ସାହାଯ୍ୟ ଫାହାଯ୍ୟ ହେଇଥାନ୍ତା ମୁଁ କହିଲି ନାଇଁ ବେକାର ମୋର ତ ଫ୍ୟାନ୍ ଫଲୋଇଂ ଏତେ ନାହିଁ ତାପରେ ତାକୁ କହିବି ତାର ଟାଇମ୍ ୱେଷ୍ଟ ହେବ ତ ସେଇ ହିସାବରେ ଆଉ କହିଲିନି କିଛି ନହେଲେ କହିଥାନ୍ତି ତାକୁ ପଚାରିଥାନ୍ତି କରିବା ଗୋଟେ ଭିଡ଼ିଓ କି ଦେଖିବା ମାଗିବା ସାହାଯ୍ୟ ସହଯୋଗ ଦେବେ କି କ'ଣ ଲୋକ ଦେବେନି ନିଶ୍ଚିନ୍ତ 5 ଟଙ୍କା 10 ଟଙ୍କା ଦେବେ ନା ନାହିଁ ତ ଇଚ୍ଛା ଥିଲା ମୁଁ କହିଲି ଛାଡ଼ ଥାଉ କାହିଁ ବେକାର ତା ଟାଇମ୍ ୱେଷ୍ଟ କରିବା ସେ ତା କାମରେ ଲାଗିଛି ତାକୁ ତ ଭଲ ବି ମିଳୁଛି ଆଉ ସେଇ ମଙ୍ଗିବ ନ ମଙ୍ଗିବ ଭାବୁଥିଲି ପଚାରିବି ବୋଲି ତାକୁ ମୁଁ କହିଲି ମଙ୍ଗିବ ନ ମଙ୍ଗିବ ଛାଡ଼ ସେ ପଳେଇଲା ବି ଅଲରେଡ଼ି ପଳେଇଲେ ମୁଁ ଭାବିଲା ବେଳକୁ ସେ ପଳେଇଲେ ତ ଦେଇହେଲାନି ଆଉ ଛାଡ଼ କରିହେଲାନି ଆଉ ଚାଲିକି ଆଇଛି ନା କହିପାରିବିନି ଚାଲିକି ବର୍ତ୍ତମାନ ଯାଉଛି କିନ୍ତୁ କେଉଁଥିରେ ଆଇଛି ମୁଁ କହିପାରିବିନି ଭାଇ ଭଉଣୀ 5 ଜଣ ସମସ୍ତେ ହଁ ବା ଆଉ ତାହେଲେ ବଡ଼ ଭଉଣୀ ବାହା ହବ କେମିତି ବଡ଼ ଭଉଣୀ ଏ ତ ବାହା ହେଇଯିବ ଏଥିରେ କ'ଣ ଅଛି ସିଏ ଆମକୁ କାର୍ଡ଼ ଦେଲା ସତ ହଉ କି ମିଛ ହଉ ଆମେ ଆମର ବିଶ୍ୱାସ କରିକି ଦେଲେ ଏଥିରେ କିଛି ଅସୁବିଧା ନାହିଁ ଯଦି ମିଛ ହେଇଥିବ ସେ ତାର ଭୋଗିବ ସତ ହେଇଥିବ ଭଲ ପିଲାଟେ ଯେ କିନ୍ତୁ କହିଲୁନି ତା ସାଥିରେ ରହିକି ତ ମାଗିଥାନ୍ତୁ ନା ନାହିଁ କହିଥାନ୍ତୁ କହିଥିଲା ଆକ୍ଚୁଆଲି ଭଲ ହେଇଥାନ୍ତା ଭାବୁଥିଲି ସେ ଭାବିଲା ବେଳକୁ ପଳେଇଲା ଅଲରେଡ଼ି କହିବାକୁ ଯାଉଥିଲେ କହିଲା ବେଳକୁ ପଳେଇଲେ ତାକୁ କହିଲି ଆଉ କ'ଣ ଡାକିବି ଛାଡ଼ ତୁ ଯୋଉ ପଇସା ଦେଲୁ ସେ ରହିଲାନି ଥିଲା ନା ଏତିକି କହିଲୁନି ପଳେଇଲା ତ ମୁଁ କହିଲି ଛାଡ଼ ସେ ତ ମାଗି ଯାଉଛି ଭଲ ବି ଲୋକ ଦେଉଛନ୍ତି ନ ଦେଉଥାନ୍ତି ଅଲଗା କଥା ଯାହାର ଟିକେ ଦବା ଲୋକ ଯିଏ ଦେବେ ନ ଦେବା ଲୋକ ଯିଏ ନ ଦେବେ ଦେବେନି ଗଲା କାଖ କ'ଣ ହବ ଯେ ସିଧୁ ଆଇଛି ଖଜୁରୀ କୋଳି ଖାଇଛି ବୋଲି ଖାଲି ମତେ କହୁଛି ଭୀମ ଦାଦା ଖଜୁରୀ କୋଳି ଯାଇକି ଆଣିଦିଅ ସିଧୁଲି କ'ଣ କହୁଛୁ ଖଜୁରୀ କୋଳି କୋଉଠୁ ଆଣିବି ମତେ ଯଦି କାଲି ବାଡେଇଥାନ୍ତା ଆମେ ଆଣିଲୁ ହେରି ଆଉ ତ ବାବାକୁ କହୁନୁ ସାଥି ହେଇକି ଯିବାକୁ ତୁ କୋଉ ଗୋଟେଇ ପାରିବୁ ବାବା ତୁ ଭୀମ ଦାଦା କୁଟିରେ କାଲି ଗୌରା ବାଇକ୍ କାଲି ଯାଇଥିଲା ଆମେ ଗୌରା ମୁଁ ଗୋଟେ ଦିନ କୋଳି ଖାଇ ଦେଇଛି ଯେ ସିଧୁଲି ଖାଲି କହୁଛି କୋଳି ଖାଇବ କୋଳି ଖାଇବାକୁ ହେଲେ ଗେଲ କରିବାକୁ ପଡିବ ଯିବା ତୋ ବାବାକୁ କହୁଛି ଗାଧେଇ କେତେବେଳେ ଯାଉ କାଖେଇ ନେଇଯିବୁ
ଦେଖେ କାଖ ହେଇଗଲୁ ଟୁରୁରୁରୁ ସ୍କୁଲ ଏବେ ଫିଟି ଯିବ ତାପରେ ତ ପଳେଇବ ସିଧୁଲିରେ ଏ ସିଧୁଲିରେ ଖଜୁରୀ କୋଳି ଖାଇବାକୁ ଇଚ୍ଛା ହଉଛି ଯେ ଖଜୁରୀ କୋଳି ତ ନାହିଁ କଣ କରିବା ଆଉ ବର୍ତ୍ତମାନ ଭାଇ ନା ଲେଖା ହେଇଛି କବାଟରେ ସେଇଟା ଭୀମ ସେଠି ମୋ ନାଁ ଲେଖା ହେଇଛି ଛୋଟବେଳେ ଆମେ ସବୁ ଗାରେଇଥିଲୁ ଏଥିରେ ମାର୍କରରେ କଣ କହୁଛୁ ଯେ ଭାଉଜୁ କହିବୁ ରାନ୍ଧିଦେବି ଭାଉଜୁ କଣ କହିବି ପନିର ପନିର ଖାଇବା ଆଜି ଭେଲିଆନ ଆସିଗଲେ ଏ ଖଜୁରୀ କୋଳି ଇଣ୍ଟରେଷ୍ଟେଡ ପିଲା ହଁ ନା ଆଉ ସେ ଖାଇବାକୁ ଇଣ୍ଟରେଷ୍ଟ ନାହିଁ ଆଉ ତାହେଲେ ଇଏ କଣ ପାଇଁ ହେଇଛି ତୋ ଭଉଣୀ ଇଏ କଣ ପାଇଁ ଆଇଛି ମୁଁ ନା ଚେଙ୍ଗର ଆସିକି ବେଙ୍ଗର ଆସି ହେଇଯାବେ ହଁ ଯାଉଛି କଣ ପାଇଁ ହଁ ଯାଉଚା ଧୁଲି କଣ ଚଷମା ତ ତାଙ୍କ ଦିନ ବେଳେ ଦେଖାଯାଉନି ନା ଶୁଖିଲା ଆମ୍ବ ତ ନାହିଁ ଶୁଖିନି ମାନେ ମୁଁ ଖାଲି ଚଷମାଟା ହଲେଇଲେ ଚାରିଆଡେ ହଲୁଛି ଉପର ହେରା ହାତ ମାରୁନୁ ହେରା ସେମିତି ଆମ୍ବ ଗଲନି ଯୋଉ ଆମ ଆମ୍ବି- ଏ ବୋଉ ମତେ କଣ ଆଖି ଦେଖାଉନି ମତେ ବର୍ତ୍ତମାନ କାହିଁ ଦୃଶ୍ୟ ଦେଖାଉଛି କମେଣ୍ଟରେ କହିବେ ଯେ କେମିତି ଲାଗୁଛି ସାହିତ୍ୟ ମ୍ୟାଡାମ ଭଳିଆ ଦେଖାଗଲା ସାହିତ୍ୟ ଦିଦି ପକେଇ ଦବୁ ଭାଙ୍ଗି ଦବୁ ତାପରେ ତୋ ଭଉଣୀ ବାଡି ବଦେଇଦେ ଚାଲ ଯାଉ ଚାଲ ସିରି ଦିଦି କଣ ଖାଇଛ ଯେ ଚକୁଳିକୁ ସେମିଆ ଆଉ ଯିବ ତମେ କୋଉଦିନ ରଜ ପରେ ଏ ଏବେ କେନ୍ତା ହେଲା ଏ ଠାରୁଛି କେନ୍ତି ଦେଖି ଠାରିଲା ତରେ ଗୋଟେ ପଟ ଏ ଗୋଟେ ପଟ ଆଇ ବୁড়ো ଟେକି ଦଉଛି ଦି ପଟ ତ ମୁଁ ବି ଟେକି ଦେବି କଣ କହୁଛ ତମେ ଦି ଭଉଣୀ ଯାକ ଖଜୁରୀ କୋଳି ଖାଇବ ହଁ ନା କୁ ମାସେ ତ ବାବା କହ ଯିବାକୁ ସାଥି ହେଇକି ଚାଲ ମାମା ଯାଉଛି ସକାଳୁ ତମେ ଗାଧେଇ ସାରିଲଣି ନାଇଁ ମୁଁ ଗାଧେଇବି ସକାଳ ଠାରୁ ଶୀତ କରିବ ଥଣ୍ଡା ହେଇଛି ଆଜି ଗାଧେଇବିନି ଭାଇ କି ପ୍ରକାରିଆ ଲୋକ ଯାଉଛି ଇଏ ମତେ ନେଇକି ଯାଅ ମୋବାଇଲ ଟା ଦିଅ